ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସୋ ଆଜି ଆମେ ଚାରିଜଣ ରେଡ଼ି ହେଇ ଆମ ଦୁଇ ଚକିଆ ଯାନରେ ବାହାରିଲୁ ଗଣେଶ ପୂଜା ସେଲିବ୍ରେଟ୍ କରିବା ପାଇଁ। ଆମେ ଚାରିଜଣ ମାନେ କି ମୋ ବାବା, ମୁଁ, ମୋ ଝିଅ ଆଉ ମୋ ଝିଆରୀ। ଆମେ ଯାଉଛୁ ଏବେ ମୋ ଭାଉଜଙ୍କ ସ୍କୁଲ, ବଂଶୀଧର ସରକାରୀ ଉଚ୍ଚ ବିଦ୍ୟାଳୟ, ଭାଲିଆବୋଲ, କାଟିଣୀ। एकदन्ताय वक्रतुण्डाय गौरीतनयाय धीमहि गजाननाय भालचन्द्राय श्रीगणेशाय धीमहि। ଆମର ତ ଟାଇମିଂ ପୁରା ପରଫେକ୍ଟ ଥିଲା। ଆମେ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିଥିଲୁ ପୁଷ୍ପାଞ୍ଜଳି ଦେବା ଟାଇମ୍ରେ। ତ ପୁଷ୍ପାଞ୍ଜଳି ଦିଆ ସାରିଲା ପରେ ଆମେ ବାହାରେ ଆସିକି ଟିକେ ବୁଲାବୁଲି କରୁଥିଲୁ, ମାନେ ସ୍କୁଲର କ୍ୟାମ୍ପସ୍ ଟିକେ ମୁଁ ତାର ଫଟୋ ଭିଡ଼ିଓ କରୁଥିଲି ଆଉ ମୋ ଝିଅ ଖାଲି ଇଆଡ଼େ ସିଆଡ଼େ ପଳଉଥିଲା, ମୁଁ ତାକୁ ଜଗୁଥିଲି ମଧ୍ୟ। ପୂଜା ସରିଲା ପରେ ପ୍ରସାଦ ସେବନ କରାହେଲା। ମୋ ଝିଅ ତ ଏତେ ସାଇଲେଣ୍ଟ ହେଇକି ଗୋଟେ ଜାଗାରେ ବସି କେବେ ଖାଏନା। ଯାହା ହଉ, ପୁରା ସୁନା ପିଲା ହେଇକି ପ୍ରସାଦ ସେବନ କଲୁ। ଆଉ ତାପରେ ଆମେ ସମସ୍ତେ ମିଶିକି ଟିକେ ଫଟୋ ସୁଟ୍ କଲୁ, ମାନେ କି ଫଟୋ ଉଠେଇଲୁ। ସବୁ ଷ୍ଟାଫ୍ ମାନଙ୍କ ସହିତ ଫଟୋ ଉଠେଇଲୁ। ଫଟୋ ଉଠେଇ ସାରିଲା ପରେ ଆମ ଏବେ ରିଟର୍ଣ୍ଣର ଟାଇମ୍ ରିଟର୍ଣ୍ଣ କରିବା ସମୟରେ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ସେଇ ବିଷୟରେ ମୁଁ ମୋ ବାବାଙ୍କ ସହିତ ବି ଏଇଠି ଡିସ୍କସନ୍ କରୁଛି। ବଟ୍ ଏ କୋଇନ୍ସିଡେନ୍ସ, ମାନେ କି ଏଇ ସ୍କୁଲରେ ମୋ ବାବା ମଧ୍ୟ ଟିଚରସିପ୍ କରୁଥିଲେ। ତ ରିଟର୍ଣ୍ଣ କରିବା ସମୟରେ ସବୁ ଗଣେଶ ଭଗବାନଙ୍କର ମୂର୍ତ୍ତିକୁ ଦେଖିକି ଏତେ ସୁନ୍ଦର ଲାଗୁଥିଲା। ସବୁ ଗୁଡ଼ାକର ଭିଡ଼ିଓ ମଧ୍ୟ ମୁଁ କ୍ୟାପଚର୍ କରିଛି ସେଥିପାଇଁ।